Hello everyone, ଏ ଭିଡ଼ିଓଟା ହେଉଛି how to predict with events. Event ମାନେ କ'ଣ? ଇଭେଣ୍ଟ ମାନେ ହେଲା ଯେଉଁଟାକି ଆପଣଙ୍କ ଲାଇଫରେ ହେଇଯାଇଛି। ଫର୍ ଏକ୍ଜାମ୍ପଲ୍, ଆପଣ ଲୋନ୍ ନେଲେ, that is an event. ଆପଣଙ୍କ ଦେହ ଖରାପ ହେଲା, ଆପଣ ମେଡ଼ିକାଲାଇଜ୍ ହେଲେ, ଆପଣ ଗୋଟେ ନୂଆ ଗାଡ଼ି କିଣିଲେ, ଆପଣଙ୍କର ଝଗଡ଼ା ହେଲା, ଅଫିସରେ ଝଗଡ଼ା ହେଲା, ବାପାଙ୍କ ଦେହ ଖରାପ ହେଲା, ସ୍ପାଉସ୍ର ଦେହ ଖରାପ ହେଲା, ସ୍ପାଉସ୍ର ଝଗଡ଼ା ହେଲା, ଏ ସବୁ ଜିନିଷ ଗୋଟେ ଗୋଟେ ଇଭେଣ୍ଟ। ତ ଏ ପର୍ଟିକୁଲାର ଇଭେଣ୍ଟ ଆପଣଙ୍କ ଲାଇଫରେ ଆଉ ବହୁତ ଗୁଡ଼ାଏ ଇଭେଣ୍ଟ ଟ୍ରିଗର କରେ। ତ ସେଇଟା କେମିତି ଜାଣିବା? ଦେଖନ୍ତୁ, ଆଷ୍ଟ୍ରୋଲୋଜିଟା ମୁଁ ଦେଖୁଛି ଯାହା ଆମ ସୋସାଇଟିରେ ଗୋଟେ ଅନ୍ଧବିଶ୍ୱାସ ଭଳିଆ ନେଇଯାଇଛନ୍ତି। ଯିଏ ଯାହା କହୁଛନ୍ତି, ତାକୁ ବ୍ଲାଇଣ୍ଡଲି ବିଲିଭ୍ କରୁଛନ୍ତି। ବଟ୍ ଆଷ୍ଟ୍ରୋଲୋଜିର ବିହାଇଣ୍ଡରେ ଗୋଟେ ସାଇନ୍ସ ଅଛି। ତ ସମସ୍ତେ ଆଷ୍ଟ୍ରୋଲୋଜିଟାକୁ ଗୋଟେ ସାଇଣ୍ଟିଫିକ୍ ୱେରେ ନେବା କଥା। ସବୁ ଜିନିଷର ଗୋଟେ କଜ୍ ଅଛି, କଜ୍ ଆଣ୍ଡ ଇଫେକ୍ଟ ଟାଇପ୍ର। ଯଦି ଆମେ ଇଫେକ୍ଟଟା, ଇଭେଣ୍ଟ ହେଲା ଗୋଟେ ଇଫେକ୍ଟ, ଯଦି ଆମେ ଇଫେକ୍ଟଟାକୁ ଆଇଡେଣ୍ଟିଫାଏ କରିପାରିବା, ତାହେଲେ ଡେଫିନେଟଲି ତାର କଜ୍ଟା ବି ଜାଣିପାରିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଦୁଇଟା ଜାତକ ସେୟାର କରୁଛି। ସେ ଦୁଇଟା ଜାତକରେ ମୁଁ କିଛିଟା ଇଭେଣ୍ଟ ତାଙ୍କୁ ପ୍ରେଡିକ୍ଟ କରିଥିଲି ଆଉ ସେ ଜିନିଷଟା ତାଙ୍କ ସହିତ ହେଇଥିଲା। ଏ ଫାର୍ଷ୍ଟ ଜାତକର ଲଗ୍ନ ହେଲା ସିଂହ ଲଗ୍ନ। ଷଷ୍ଠ ଘରେ ରବି ଆଉ ଶନି ମିଶିକି ଅଛନ୍ତି ଆଉ ଏ ପିଲାର ଚାକିରିରେ କିଛି ପ୍ରୋବ୍ଲେମ୍ ଅଛି, ଚାକିରି କ୍ଷେତ୍ରରେ କିଛି ପ୍ରୋବ୍ଲେମ୍ ଅଛି। ତ ଦେଖନ୍ତୁ, ସିକ୍ସ ହାଉସ୍ ହେଉଛି ମକର ରାଶି, କେପ୍ରିକନ୍ ସାଇନ୍, ଯୋଉଟାକି ନ୍ୟାଚୁରାଲ ଜୋଡ଼ିଆକର, ଯୋଉଟା ଆମେ କାଳ ପୁରୁଷର 10th house ବୋଲି କହୁଛେ। 10th house ହେଲା ଆମର କର୍ମଭାବ। ସେଇଠି ରବି ଆଉ ଶନି ମିଶିକି ଅଛନ୍ତି ଆଉ ତାର ଚାକିରି କ୍ଷେତ୍ରରେ ପ୍ରୋବ୍ଲେମ୍ ଅଛି। ତ ମୁଁ ସେ ବ୍ୟକ୍ତିକୁ ପଚାରିଲି ଯେ ଆପଣ ଜନ୍ମ ହେବା ଟାଇମରେ ଆପଣଙ୍କର ବାପାଙ୍କର ତାଙ୍କ ଅଫିସରେ କିଛି ଝଗଡ଼ା ହେଇଥିଲା କି ବଡ଼ ଧରଣର? ଆଉ ସେ ବ୍ୟକ୍ତି ଜଣକ ତାଙ୍କ ବାପାଙ୍କ ସହିତ କଥା ହେଇକି କନଫର୍ମ କଲେ, ହଁ, ହେଇଥିଲା। ତ ମୁଁ ଏଇଟା ତାକୁ କେମିତି ପ୍ରେଡିକ୍ଟ କଲି? ସେକେଣ୍ଡ ହେଲା, ଏ ଜାତକର ଦ୍ୱାଦଶ ଭାବରେ ସେ ମକର ରାଶିରେ ମଙ୍ଗଳ ଅଛନ୍ତି। ଲଗ୍ନ ହେଲା କୁମ୍ଭ ଲଗ୍ନ, ଦ୍ୱାଦଶ ଭାବରେ ମଙ୍ଗଳ ଅଛନ୍ତି। ତ ମୁଁ ଏ ବ୍ୟକ୍ତିକୁ ପ୍ରେଡିକ୍ଟ କଲି ଯେ ଆପଣ ଜନ୍ମ ହେବା ଟାଇମରେ ଆପଣଙ୍କର ବାପାଙ୍କର କିଛି ପ୍ରପର୍ଟି ରିଲେଟେଡ୍ ଇସ୍ୟୁ ହେଇଥିଲା କି? ସେ କହିଲେ ହଁ। ତ ଏ ଜିନିଷଟା ମୁଁ କେମିତି ପ୍ରେଡିକ୍ଟ କଲି? ମୁଁ ଆପଣଙ୍କୁ କହୁଛି ଗୋଟେ ସାଇଣ୍ଟିଫିକ୍ ଆପ୍ରୋଚ୍। ସାଇଣ୍ଟିଫିକ୍ ଆପ୍ରୋଚରେ ସବୁବେଳେ ଆପଣଙ୍କୁ ରିଜଲ୍ଟ ଦରକାର, ରିଜଲ୍ଟ ଓରିଏଣ୍ଟେଡ୍। ତ ମୁଁ ଆପଣଙ୍କୁ କହୁଛି, ଯେଉଁ ଜିନିଷଟା ମୁଁ ଆପଣଙ୍କୁ କହିବାକୁ ଯାଉଛି, ଏଇଟା 100% ଫ୍ୟାକ୍ଟ ଆଉ ଏଇଟା 100% ଫ୍ୟାକ୍ଟ ଉପରେ ହିଁ ଆଧାରିତ। ତ ଚାଲ ଦେଖିବା ଏଇଟା କେମିତି ହେଉଛି। ସକାଳୁ ଆମେ ଉଠୁଛେ, ରାତିରେ ଶୋଉଛେ, ସେ ମଝି ଟାଇମରେ ଆମେ ଆମର 12ଟା ଯାକ ହାଉସ୍କୁ ଆକ୍ଟିଭେଟ୍ କରୁଛେ। ଯେମିତି ଆମେ ଖାଇବା, ତ ଆମେ ସେକେଣ୍ଡ ହାଉସ୍କୁ ଆକ୍ଟିଭେଟ୍ କଲେ। କଥାବାର୍ତ୍ତା ହେଉଛେ, କାହା ସହିତ କମ୍ୟୁନିକେଟ୍ କରୁଛେ, ତ ଥାର୍ଡ ହାଉସ୍କୁ ଆକ୍ଟିଭେଟ୍ କଲେ। ଯେମିତି ଆମର ଘରେ ରହୁଛେ, ଘରର କେୟାର ନେଉଛେ, ଘରର ଏନଭାରମେଣ୍ଟର କେୟାର ନେଉଛେ, ଫୋର୍ଥ ହାଉସ୍କୁ ଆକ୍ଟିଭେଟ୍ କଲେ। ଆମ ଛୁଆଙ୍କ ସହିତ ଆମେ ଡିସ୍କସନ୍ କରୁଛେ, ଫିଫ୍ଥ ହାଉସ୍ ଆକ୍ଟିଭେଟ୍ କଲେ। ଡେ ଟୁ ଡେ ଆକ୍ଟିଭିଟି କରୁଛେ, ସିକ୍ସ ହାଉସ୍ ଆକ୍ଟିଭେଟ୍ କଲେ। ଯେମିତି ଆମେ ବାହାର ଲୋକଙ୍କ ସହିତ କଥାବାର୍ତ୍ତା କଲେ, ବାହାରକୁ ଗଲେ, ବାହାର ଦୁନିଆ ସହିତ ଡିଲ୍ କଲେ, ସେଭେନ୍ଥ ହାଉସ୍ ଆକ୍ଟିଭେଟ୍ କଲେ। ଯେତେବେଳେ ଆମର କିଛି ଇନହେରିଟେନ୍ସ ରିଲେଟେଡ୍ ଜିନିଷ ଡିସ୍କସନ୍ କରୁଛେ କି ସ୍ପାଉସ୍ର ଫ୍ୟାମିଲି ସହିତ ଡିସ୍କସନ୍ କରୁଛେ, ତ ଏଇଥ୍ ହାଉସ୍ ଆକ୍ଟିଭେଟ୍ କଲେ। ବାପାଙ୍କ ସହିତ କଥା ହଉଛେ, ବାପାଙ୍କ ସହିତ ଡିଲ୍ କରୁଛେ, ନାଇନ୍ଥ ହାଉସ୍ ଆକ୍ଟିଭେଟ୍ କଲେ। ଗୁରୁଙ୍କ ସହିତ ଡିଲ୍ କରୁଛେ, ନାଇନ୍ଥ ହାଉସ୍ ଆକ୍ଟିଭେଟ୍ କଲେ। 10th house ହେଲା ଆମର କର୍ମକ୍ଷେତ୍ର, ଯୋଉଟା ଚାକିରି ପାଇଁ ଯାଉଛେ, ଚାକିରି ରିଲେଟେଡ୍ କୌଣସି ଜିନିଷ, ଆମର 10th house activity. ଯଦି ଆମେ ସାଙ୍ଗ ସହିତ କଥା ହଉଛେ, ଫ୍ରେଣ୍ଡ ସାର୍କେଲରେ ରହୁଛେ, କିଛି ଗେନ୍ ବିଷୟରେ ଡିସ୍କସନ୍ କରୁଛେ, ଦେନ୍ 11th house activity. ଆଉ ଯେତେବେଳେ ଆମେ ଶୋଇବାକୁ ଯାଉଛେ, ବେଡ୍, ଆମର 12th house activity. 12th ଭାବ ହେଲା ବେଡ୍ର ଭାବ। ତ ଆମକୁ ଆମର ସମସ୍ତ ଭାବ ବିଷୟରେ ଜାଣିବା ଦରକାର। ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ଅଫିସରେ ଗୋଟେ ଝଗଡ଼ା ହେଲା, ତ ଆପଣଙ୍କର 10th ହାଉସ୍ରେ ଗୋଟେ ଝଗଡ଼ା ହେଲା। ଅଫିସ 10th ହାଉସ୍ରେ ଆପଣ ଅଥରିଟି ସହିତ କିଛି ଗୋଟେ ଝଗଡ଼ା କଲେ, ତ ଆପଣ 10th ହାଉସ୍ଟା ଆକ୍ଟିଭେଟ୍ କରିଦେଲେ। ଖାଲି ଆପଣଙ୍କୁ ଜାଣିବା ଦରକାର ଯେ ଏ ପର୍ଟିକୁଲାର ପର୍ସନର ଅଫିସରେ ଝଗଡ଼ା ହେଲା, ତ ତାକୁ କିଛି ପଚାରିବା ଦରକାର ନାହିଁ। ଆପଣ ଜାଣିଦିଅନ୍ତୁ ତାର 10th house activate ହେଇଗଲା। ଡେଫିନେଟଲି ତାର ଫାଦରର ଫ୍ୟାମିଲିରେ କିଛି ଗୋଟେ ପ୍ରୋବ୍ଲେମ ହେଇଛି, କାରଣ 10th house ହେଲା second from ninth house. Same ପର୍ସନର ସ୍ପାଉସର ମାଙ୍କର ଦେହ ଖରାପ ହେଇଥାଇପାରେ, କାରଣ 10th house is fourth from seventh house. ଠିକ ଅଛି, ତାଙ୍କ ନିଜ ମାର କିଛି ଦେହ ଖରାପ ହେଇଥାଏ, କାରଣ 10th house is seventh from fourth house, ମାରକ for fourth house. ନିଜ ଭାଇର, ସାନ ଭାଇର, ଇଏ ହେଉଛି ଏଇଥ ହାଉସ୍, ତ ସାନ ଭାଇ can meet an accident. Fifth house. Fifth house ଆପଣଙ୍କ ଛୁଆମାନଙ୍କର ଏଇଟା ହେଉଛି ସିକ୍ସ, ମାନେ ସିକ୍ସଥ ହାଉସ୍, ତ ତାଙ୍କର ଡେ ଟୁ ଡେ ଆକ୍ଟିଭିଟିରେ କିଛି ଗୋଟେ ପ୍ରୋବ୍ଲେମ ହେଇଛି। ଆପଣଙ୍କ ବଡ଼ ଭାଇର from 11th it is 12th, ତ ବଡ଼ ଭାଇଙ୍କ ପାଦରେ କିଛି ଗୋଟେ ପ୍ରୋବ୍ଲେମ ହେଇଛି। ବାପାଙ୍କର ପାଟିରେ କିଛି ଗୋଟେ ପ୍ରୋବ୍ଲେମ ହେଇଛି। ତ ଏ ସବୁ ଜିନିଷ ଆପଣ ପ୍ରେଡିକ୍ଟ କରିପାରିବେ। ଖାଲି ଗୋଟେ ଲୋକ ଦେଖିବେ ଯେ ତା ଅଫିସରେ ଝଗଡ଼ା ହେଇଛି। ସେ କହିଲା, "ଭାଇ, ମୋ ଅଫିସରେ ଝଗଡ଼ା ହେଇଛି।" ଆପଣ ତାକୁ କହିପାରିବେ, ଏଇଧର ତୋ ବାପାଙ୍କର ପାଟିରେ କିଛି ପ୍ରୋବ୍ଲେମ ହେଇଛି, କିମ୍ବା ମାଆଙ୍କର ଶରୀର ଖରାପ ଅଛି, କିମ୍ବା ବଡ଼ ଭାଇର ପାଦରେ ମାଡ଼ ହେଇଛି, କିମ୍ବା ସାନ ଭାଇର କିଛି ଗୋଟେ ଆକ୍ସିଡେଣ୍ଟ ହେଇଛି, କିମ୍ବା ତାର ଛୁଆର କିଛି ଡେ ଟୁ ଡେ ଆକ୍ଟିଭିଟିରେ କିଛି ଗୋଟେ ପ୍ରୋବ୍ଲେମ ହେଇଛି, କାରଣ ଗୋଟେ ବେଡ୍ ଇଭେଣ୍ଟ ଅକର ହେଇଛି 10th ହାଉସରେ। ତ ଏଭଳିଆ ହିଁ ପ୍ରେଡିକ୍ଟ କରିବାକୁ ପଡ଼ିବ। ଫର ଏକ୍ଜାମ୍ପଲ, ଜଣେ ଲୋନ୍ ନେଲା। ଲୋନ୍ ହେଲା ଆମର ସିକ୍ସଥ ହାଉସ୍। ଯଦି ଲୋନ୍ ଜଣେ ନେଇଛି, ତାହେଲେ ଆମେ କ'ଣ କ'ଣ ଜିନିଷ ପ୍ରେଡିକ୍ଟ କରିପାରିବା? ଦେଖନ୍ତୁ, ଲୋନ୍ ନେଇଛି ମାନେ ତାର ସେ ସିକ୍ସଥ ହାଉସ୍କୁ ଆକ୍ଟିଭେଟ୍ କରିଦେଇଛି, ମାନେ ସେ ଲୋକ ମେ ବି ତାର ହେଲ୍ଥ ଇସ୍ୟୁ ଆସିପାରେ। ଯଦି ଲୋନ୍ ନେଇଛି, ସିକ୍ସଥ ହାଉସ୍ ଆକ୍ଟିଭେଟ୍ କରିଛି, ସିକ୍ସଥ ହାଉସ୍ରେ ଯଦି ତାର ଆକ୍ଚୁଆଲି ଜନ୍ମଜାତକରେ କିଛି ପାପ ଗ୍ରହ ଅଛନ୍ତି, ତାହେଲେ ତାର ହେଲ୍ଥ ଇସ୍ୟୁ ଆସିପାରେ। ତ ଯେଉଁମାନେ ଲୋନ୍ ନେବା ଟାଇମ୍ରେ ହେଲ୍ଥ ଆସେ, ନର୍ମାଲି ତାଙ୍କର ସିକ୍ସଥ ହାଉସ୍ରେ କିଛି ଗୋଟେ ପାପ ଗ୍ରହ ଥାନ୍ତି। ଲୋନ୍ ନେବେ, ଆପଣଙ୍କ ସ୍ପାଉସର ପାଦରେ କିଛି ମାଡ଼ ହେଇପାରେ। ଲୋନ୍ ନେଲେ ଆପଣଙ୍କ ଛୁଆର ପାଟିରେ କିଛି ପ୍ରୋବ୍ଲେମ ଆସିପାରେ। ଏ ଜିନିଷ ସିମ୍ପଲି କହିପାରିବେ। କିଛି ଆ ପାଇଁ ଜାତକ ହିଁ ଦରକାର ନାହିଁ। ଗ୍ରହର ପୋଜିସନ, ପ୍ଲେସମେଣ୍ଟ ଏସବୁ ଦେଖିବା ହିଁ ଦରକାର ନାହିଁ। ଖାଲି ସିମ୍ପଲ ଜଣେ ଲୋନ୍ ନେଉଛି, then you can tell that ଯେ ଆପଣଙ୍କ ସ୍ପାଉସର ପାଦରେ କିଛି ଗୋଟେ ପ୍ରୋବ୍ଲେମ ହେଇଛି, କିମ୍ବା ଆପଣଙ୍କ ଛୁଆର ପାଟିରେ କିଛି ଗୋଟେ ପ୍ରୋବ୍ଲେମ ହେଇଛି, କିମ୍ବା ଆପଣଙ୍କ ବାପାଙ୍କର 10th house, sixth house is 10th from ninth, so ଆପଣଙ୍କର ବାପାଙ୍କର ପ୍ରଫେସନରେ କିଛି ଗୋଟେ ପ୍ରୋବ୍ଲେମ ହେଇଛି। ଲୋନ୍ ନେବାରେ ଯଦି ପ୍ରୋବ୍ଲେମ ହେଉଛି, ଲୋନ୍ ମିଳୁନି, ଲୋନ୍ ନେବାରେ ଇଜି ରହୁନି, ତ ଏ ସବୁ ଜିନିଷ ଆପଣ ପ୍ରେଡିକ୍ଟ କରିପାରିବେ। ଗୋଟେ ଲୋକ ଆସି କହିଲା, "ଭାଇ, ମୋର ଲୋନ୍ ହଉନି।" ତ ଭାଇ କହିପାରିବେ, ଆପଣଙ୍କ ମିସେସର ପାଦରେ କିଛି ଗୋଟେ ଡେଫିନେଟଲି ପ୍ରୋବ୍ଲେମ ହେଇଛି, କିମ୍ବା ଛୁଆର ପାଟିରେ କିଛି ଗୋଟେ ପ୍ରୋବ୍ଲେମ ହେଇଛି, କିମ୍ବା ମାଆଙ୍କର ହାତରେ ପେନ୍ ରହୁଛି। କିମ୍ବା ଆପଣଙ୍କ ବଡ଼ ଭାଇର କିଛି ଗୋଟେ ଆକ୍ସିଡେଣ୍ଟ ହେଇଛି, କିମ୍ବା ସାନ ଭାଇର ମନରେ ଶାନ୍ତି ନାହିଁ, କିମ୍ବା ତାର ଭେହିକେଲରେ କିଛି ଗୋଟେ ପ୍ରୋବ୍ଲେମ ହେଇଛି, କାରଣ sixth house is eighth from the 11th house ଆଉ ଫୋର୍ଥ ଫ୍ରମ୍ ଥାର୍ଡ ହାଉସ୍। ତ ଏ ସବୁ ଜିନିଷ ଆପଣ କହିପାରିବେ। ନେକ୍ସଟ ହେଲା, ଯଦି ଆପଣ କିଛି ଗୋଟେ ଜିନିଷ କରିବାକୁ ଯାଉଛନ୍ତି, ଫର ଏକ୍ଜାମ୍ପଲ, ଆଜିକାଲି ଜେମ୍ ଷ୍ଟୋନ୍ର ବହୁତ ଡିମାଣ୍ଡ ଚାଲିଛି। ତ ଯିଏ ବି ଜେମ୍ ଷ୍ଟୋନ୍ ୟୁଜ୍ କରୁଛନ୍ତି, ଗୋଟେ ଜିନିଷ ଧ୍ୟାନ ରଖନ୍ତୁ। ଜେମ୍ ଷ୍ଟୋନ୍ ୟୁଜ୍ କଲେ ଆପଣ ଆପଣଙ୍କ ଜାତକରେ ଚନ୍ଦ୍ରଟାକୁ ଆକ୍ଟିଭେଟ୍ କରୁଛନ୍ତି, କାରଣ ଜେମ୍ ଷ୍ଟୋନ୍ର କାରକ ହେଲେ ଚନ୍ଦ୍ର। ଫର ଏକ୍ଜାମ୍ପଲ, ଜଣଙ୍କର ଜନ୍ମ ଜାତକରେ ଚନ୍ଦ୍ର ଅଛି 12th ହାଉସ୍ରେ ଆଉ very badly placed, aspected by Saturn, Rahu, ତ ଦେଖିବେ ଯିଏ ସେ ଲୋକ ଯେବେ ବି ଜେମ୍ ଷ୍ଟୋନ୍ ପିନ୍ଧିବ, ତାର ଦେହ ଖରାପ ହବ କିମ୍ବା ତାର ମାଆଙ୍କ ଦେହ ଖରାପ ହବ। ସେଇଠୁ ଜାଣିଦେବେ ଯେ ଯେହେତୁ ସେ ଜେମ୍ ଷ୍ଟୋନ୍ ପିନ୍ଧିଲା, ସିଏ ତାର ଆକ୍ଟିଭେଟ୍ କରିଦେଲା ମୁନ୍କୁ ଜାତକରେ। ସେମିତି ଗୋଟେ ପର୍ଟିକୁଲାର କଲରର ସାର୍ଟ ପିନ୍ଧିବା। ଯଦି ଜଣେ ୟେଲୋ କଲରର ସାର୍ଟ ପିନ୍ଧିଲା, ତ ସିଏ ତାର ଜୁପିଟରକୁ ଆକ୍ଟିଭେଟ୍ କରିଦେଲା ଚାର୍ଟରେ। ତ କ'ଣ ହବ ନା ଜୁପିଟର ଯଦି ସରାଉଣ୍ଡେଡ୍ ବାଇ ମେଲିଫିକ୍, ସେଟର୍ନ ମାର୍ସର ଏସ୍ପେକ୍ଟ ଅଛି, ତାହେଲେ ଜୁପିଟର କ'ଣ କରିବ ନା ଖରାପ ରିଜଲ୍ଟ ଦେବ। ଆପଣ ସାର୍ଟ ପିନ୍ଧିବେ, ନିଆଯାଉ ଆପଣଙ୍କ ଜୁପିଟର 10th ହାଉସ୍ରେ କେପ୍ରିକନ୍ ସାଇନ୍ରେ ସେଟର୍ନ ସହିତ ମିଶିକି ଅଛି ଡେବିଲିଟେଟେଡ୍ ପୋଜିସନରେ, ତ ସେ ଟାଇମ୍ରେ ଆପଣ ଯଦି ଗୋଟେ ୟେଲୋ ସାର୍ଟ ପିନ୍ଧିକି ଗଲେ, ତ ଆପଣଙ୍କ ବାପାଙ୍କର ଫ୍ୟାମିଲିରେ କିଛି ଗୋଟେ ଡିଷ୍ଟର୍ବାନ୍ସ ଦେଇପାରେ କିମ୍ବା ବଡ଼ ଭାଇର ପାଦରେ କିଛି ଗୋଟେ ମାଡ଼ ଲାଗିଯାଇପାରେ କିମ୍ବା ନିଜ ସ୍ପାଉସର ମାଙ୍କର ଦେହ ଖରାପ ବି ହେଇପାରେ। ତ ଏଭଳିଆ ଗୋଟେ ଇଭେଣ୍ଟ ହେଇଯିବା ପରେ ଆପଣ ସେ ଇଭେଣ୍ଟକୁ ରିଲେଟ୍ କରିକି ଗୁଡ଼ାଏ ଜିନିଷ କହିପାରିବେ। It is a purely scientific approach. ଆପଣ ଡେ ଟୁ ଡେ ଆକ୍ଟିଭିଟିରେ ବି ଏଇଟାକୁ ୟୁଜ୍ କରିପାରିବେ। ଫର୍ ଏକ୍ଜାମ୍ପଲ୍, ଆପଣ ଯଦି ଫୋନ୍ର ଜଣଙ୍କ ସହିତ କଥା ହେଉଛନ୍ତି, you are communicating, ତ ଆପଣ କହିପାରିବେ ଆପଣଙ୍କ ମିସେସ୍ କ'ଣ ଭାବୁଛି, ଆପଣଙ୍କ ଛୁଆ କ'ଣ କରୁଛନ୍ତି, ଆପଣଙ୍କ ବାପା କ'ଣ କରୁଛନ୍ତି, ଆପଣଙ୍କ ମା କ'ଣ କରୁଛନ୍ତି। ଆପଣ ଯଦି ଫୋନ୍ରେ ଜଣଙ୍କ ସହିତ ଝଗଡ଼ା କରୁଛନ୍ତି, ତ ଆପଣଙ୍କ ମାଆର ପାଦରେ କିଛି ଗୋଟେ ପ୍ରୋବ୍ଲେମ୍ ଅଛି ବା ସେ ପର୍ଟିକୁଲାର ଟାଇମ୍ରେ ସେ ପାଦରେ କିଛି ଗୋଟେ ଜିନିଷ କରୁଛନ୍ତି। ଆପଣଙ୍କ ଛୁଆମାନେ ସାଙ୍ଗସାଥି ସର୍କିଲରେ ଅଛନ୍ତି, ତାଙ୍କ ସହିତ ଝଗଡ଼ା କରୁଥାଇ ପାରନ୍ତି। ଏଭଳିଆ ଆପଣ ଡେ ଟୁ ଡେ ଲାଇଫରେ ଏଇଟାକୁ ୟୁଜ୍ କରିକି ଆକୁ ଆହୁରି ପ୍ୟୁରିଫାଇ କରିପାରିବେ। ଯେକୌଣସି ଜିନିଷ କିଏ କହିଲା, ଯଦି ଏ ଜିନିଷଟା ପର୍ଟିକୁଲାର ଜିନିଷଟା କରେ, it is a purely scientific approach. ତ ଆକୁ ଷ୍ଟଡି କରନ୍ତୁ। ଯଦି ଏ ପର୍ଟିକୁଲାର ଲୋକ କହିଲା ମୋତେ ଏ ଜେମ୍ ଷ୍ଟୋନ୍ ପିନ୍ଧିବାକୁ, ତାହେଲେ କ'ଣ ହେଇପାରିବ? ବ୍ଲାଇଣ୍ଡ ବିଲିଭରେ କିଛି ବି କରନ୍ତୁ ନାହିଁ, କାରଣ ଆମର ଜ୍ୟୋତିଷ ହେଲା ବେଦର ଆଖି। ତ ଇଟ୍ ଗିଭ୍ସ ଆଜ୍ ଜ୍ୟୋତି। ସୋ ଫ୍ରେଣ୍ଡସ୍, ଥିଲା ଏଇଟା how to predict with event. Hope ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। Do like and subscribe my channel. Thank you.